ମାତା ମୁଲୋ ଠୁଣୁକା ବାବା ବାବା ଚନ୍ଦନ ହଉଣୁ ମଠ କବାଟ ଦବା। ହଁ କଣ ହେଲା ବାଳିକେ? ବାବା ମୁଁ ବହୁତ ବଡ ଅସୁବିଧାରେ ପଡି ଯାଇଛି। ବାବା ମୋର ପୁଅ ଝିଅ ହଉନି। ଆରେ କେତେ ବର୍ଷ ହେଲା ତମର ବାହାଘରକୁ? ବାବା ମୁଁ ବାହା ହେଇନି। ହଁ ଆରେ ଇଏ ତ ଅଡୁଆ ଭିତରେ ମୁସ୍କିଲ, କିଛି ଗୋଟେ ବାଟ କରିବା। ଆଚ୍ଛା ଶୁଣ ମା, ଏଇଠୁ ଏକ ମୁହାଁ ହେଇକି ଯିବୁ, ଗୋଟେ 100 ମିଟର ଗଲା ପରେ ଗୋଟେ ଆମ୍ବ ଗଛଟେ ପଡିବ, ନିଛାଟିଆ ଥିବ, ଜମା ଭୟ କରିବୁନି। ସେ ଆମ୍ବ ଗଛ ତଳେ 500 ଟଙ୍କାଟା ରଖିଦେଇ ସିଧା ଆଗ ମୁହାଁ ହେଇକି ଯିବୁ, ଜମା ପଛକୁ ଅନେଇବୁନି। ପଛକୁ ଅନେଇଲୁ ସବୁ ନିଷ୍ଫଳ। ଆଗ ମୁହାଁ ହେଇକି ଯିବୁ, ଦେଖିବୁ ତୁ ଏଇଠୁ ଗଲା ମାତ୍ରେ ବର୍ଷେ ଯାଇନଥିବ ଘୁଷୁରୀ ଭଳିଆ ଖାଲି ପଲ ପଲ ଛୁଆ ଦେଇ ନେବୁ। ଠିକ ଅଛି ମା, ମାଡି ଚାଲ। ହଁ ବାବା ହଁ ହଁ ହଁ। ମାରେ ଗୋଟେ ଟଙ୍କାଟେ ଅନୁକୂଳ କରିଦେଇକି ଯା, ଏଇଠି ଏଇଠି ବାବାଙ୍କ ପାଖରେ। ହଁ ବାବା ଆସୁଛି। ବୋଧେ ଏଇଟା ସେ ଗଛ, ଯାଉଛି ଏଠି ପଇସା ରଖିଦେବି। ବାବା କହିଥିବା କଥା ତ ସତ ହବ କି ମିଛ ହବ ମତେ ଡାଉଟ ଲାଗୁଛି। ମତେ ତ ପଛକୁ ଲେଉଟିବା ପାଇଁ ମନା କରିଥିଲେ। ଦେଖିଦେବା କଣ ହଉଛି।